ନମସ୍କାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତା କଥା କହିକି ଭୋଟ ପାଇକି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଗୋଟେ ପରୀକ୍ଷା କରିବା, ତାଙ୍କର ଓଡ଼ିଆ ଅସ୍ମିତା ପ୍ରତି କେତେ ଭଲ ପାଇବା ଅଛି। ମୁଁ ପ୍ରତ୍ୟେକ ଦିନ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟା ଲେଖାଏଁ ପ୍ରଶ୍ନ ପଚାରିବି ଓଡ଼ିଆରେ। ସିଏ ତାର ଉତ୍ତର ଦେଇପାରିବେ କି ନାହିଁ ଦେଖିବା। କାହିଁକି ନା ସିଏ କହିଥିଲେ ଯେ ସିଏ ପୂର୍ବରୁ ଶିକ୍ଷକ ଥିଲେ। ସିଏ ପିଲାଙ୍କୁ କେମିତି ପାଠ ପଢ଼ାଉଥିଲେ ଆଉ ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର କେତେ ଭଲ ପାଇବା, ଆଜିଠୁ ପରୀକ୍ଷା କରିବା। ପ୍ରଶ୍ନ 1। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଇଟା କେଉଁ କବି ଲେଖିଥିଲେ? ସେ କୌଣସି ବହି ନ ଦେଖିକି, କାହାକୁ ନ ପଚାରିକି ମୁଖ୍ୟମନ୍ତ୍ରୀ ୟାର ଉତ୍ତର ଦେଇପାରିବେ କି ଦେଖିବା। ପ୍ରଶ୍ନ ନମ୍ବର 2। ମୁଁ ଶୁଦ୍ଧ ଓଡ଼ିଆରେ ଗୋଟେ ପଦ କହିବି, ସେଇଟା ସିଏ ପିଲାଙ୍କୁ ବୁଝାଇ ପାରିବେ କି କହିବେ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ। ଏହି ଉକ୍ତିଟିକୁ ମୁଖ୍ୟମନ୍ତ୍ରୀ ଶୁଦ୍ଧ ଓଡ଼ିଆରେ ଲୋକଙ୍କୁ ବୁଝାଇ ପାରିବେ କି? ଧନ୍ୟବାଦ।